जय जगन्नाथ। 1952 मसीहा डिसेम्बर 1 तारिखରେ ଖୋର୍ଦ୍ଧା ବୋଲଗଡ଼ ସମ୍ପୁରଠାରେ ଜନ୍ମଗ୍ରହଣ କରିଥିଲେ କବି ଓ ସମାଲୋଚକ ଭଗବାନ ଜୟସିଂହ। ବୃତ୍ତିରେ ଜଣେ ଶିକ୍ଷାବିତ୍। ଓଡ଼ିଆରେ 7ଟି ଓ ଇଂରାଜୀରେ 5ଟି କବିତା ସଂକଳନ ପ୍ରକାଶ ପାଇଛି ଲେଖକଙ୍କର। କବି ତାଙ୍କର କବିତା ସଂକଳନ ଫେରନ୍ତି ଘର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଝଙ୍କାର ପୁରସ୍କାର, ଭାନୁଜୀ ରାଓ ସ୍ମାରକୀ ପୁରସ୍କାର, ଗୋକର୍ଣ୍ଣିକା ସମ୍ମାନ ଆଦି ଅନେକ ସମ୍ମାନର ଅଧିକାରୀ। ତାଙ୍କର କବିତା ପୁସ୍ତକ ମଧ୍ୟରେ ନିର୍ବାସନର ପକ୍ଷୀ, ଘୋଷଯାତ୍ରା, ଓଲଟ ଦୃଶ୍ୟ, ଟିକିଏ ଅଟକି ଯାଅ, ଫେରନ୍ତି ଘର ଅନ୍ୟତମ। ଇଂରାଜୀ ପୁସ୍ତକ ଗୁଡ଼ିକ ହେଉଛି ଦ ଡାପଲ୍ସ ଅଫ୍ ଡାର୍କନେସ୍, ଡୋର୍ସ ଟୁ ଡିଜାପିୟର, ମଡର୍ଣ୍ଣିଜିମ୍ ଇନ୍ ଓଡ଼ିଆ ପୋଏଟ୍ରି, ଦ ବାର୍ଡସ୍ ଇନ୍ ଦ ଷ୍ଟୋର୍ମ, ଦ ନେସନ୍ ପ୍ରେସ୍ ବୁକ୍ ଅଫ୍ ମଡର୍ଣ୍ଣ ଓଡ଼ିଆ ପୋଏଟ୍ରି, ଫୁଟପ୍ରିଣ୍ଟସ୍ ଅଫ୍ ଫାୟାର। କବିଙ୍କର ଘୋଷଯାତ୍ରା କବିତା ସଂକଳନର ଏକ କବିତା ପୁରୀ। ଆସନ୍ତୁ ଏହି କବିତାଟି ପାଠ କରିବା। ଏଠି ରଥ ଡାହୁକ ଡାକରେ ନିଦ ଭାଙ୍ଗେ ସମୁଦ୍ରର। ଏଠି ରଥ ଡାହୁକ ଡାକରେ ନିଦ ଭାଙ୍ଗେ ସମୁଦ୍ରର। ସମୁଦ୍ର କୂଳରେ ଶୁଭେ ନାହିଁ ସାମୁଦ୍ରିକ ପକ୍ଷିକ କୂଜନ। ଲହଡ଼ିର ସିଡ଼ି ଦେଇ ଉଠୁଥିବା ଜହ୍ନର କିରଣ ଅନ୍ଧାରରେ ଧକ୍କା ଖାଏ। ପଶ୍ଚାତାପ ଲୋତକରେ ଲୋଟେ ଏଠି ବିସ୍ତୀର୍ଣ୍ଣ ଆକାଶ। ଏଠି ପୂରାପୂରି ପୃଥକ୍ ପରିବେଶ। ଏଠାରେ ଗଛମାନେ ଜରାଜୀର୍ଣ୍ଣ, ପବନ ଅସ୍ଥିର। ଏଠାରେ ଗଛମାନେ ଜରାଜୀର୍ଣ୍ଣ, ପବନ ଅସ୍ଥିର। ପବନର ନିଶ୍ୱାସରେ ଥରେ ନାହିଁ ପତ୍ରଙ୍କ ଅଧର। ଏଠି ଆକାଶରେ ଶୁଭେ ନାହିଁ ବଉଦଙ୍କ ତରଳିବା ସ୍ୱର। ବର୍ଷାଧାର ପିନ୍ଧିଥାଏ ରକ୍ତର ମୁକୁଟ। ଏଠି ସବୁ ହସର ହାୱାରେ ଫେଣ୍ଟି ହୁଏ ଶୋକ ଓ ସନ୍ତାପ୍ତ। ସବୁଦିକେ ଅପଚାର, ଅନାଚାର, ଯନ୍ତ୍ରଣାର କ୍ଲେଶ। ବଡ଼ ବିବର୍ଣ୍ଣ ଦିଶେ ୟାର ବଡ଼ଦାଣ୍ଡ। ଭକ୍ତର ଲୋତକେ ଏଠି ଧରା ଦିଅନ୍ତିନି କେବେ ନିଷ୍ଠୁର ଈଶ୍ୱର। ଏଠି ପୂରାପୂରି ପୃଥକ୍ ପରିବେଶ। ଯେଉଁଆଡ଼େ ଆଖି ଯାଏ ଖାଲି ଶ୍ମଶାନ, ଖାଲି ଶୂନ୍ୟତା। ସବୁଦିକେ ସିମ୍ପାଞ୍ଜିଙ୍କ ମୁହଁ, ସେମାନଙ୍କ ଖତେଇ ହେବାର ସ୍ୱର। ଚରସ ଓ ଗଞ୍ଜେଇରେ ଗୁଞ୍ଜରିତ ହୁଏ ଏଠି ସମ୍ପର୍କର 22 ପାହାଚ। ଏଠି ସ୍ୱର୍ଗଦ୍ୱାରେ ସ୍ୱର୍ଗର ଫାଟକ ବନ୍ଦ। ମନ୍ଦିର ବେଢ଼ାରେ ଦିଶେ ନାହିଁ ମନ୍ଦିରର ଚୂଳ। ଏଠି ସମୁଦ୍ର କୂଳରେ କୂଳହୀନ ଲାଗେ ଏ ଜୀବନ। କେବଳ ଯାହା ଲହଡ଼ିଙ୍କ ଘଡ଼ଘଡ଼ି ଚଉଦିକେ ମୁହୁର୍ମୁହୁ ଶଙ୍କା ପାଇ ଲୁଚିଯାଆନ୍ତି କଙ୍କଡ଼ା ବାଲିରେ। ଗୁଡ଼କଙ୍କ ଉଡ଼େ ନାହିଁ ଅସ୍ଥିର ପବନେ। କେତେଦିନ ବଞ୍ଚି ହେବ କେଜାଣି ଏଠାରେ। କେବେ ପୁଣି ବସୁଦେବ ପାଇଁ କବାଟ ଖୋଲିଯିବ। ନଈ ଏବଂ ସମୁଦ୍ରରେ ବାଟ କାଟି ସେ ଚାଲିବ ନନ୍ଦଙ୍କ ନଅର। କେବେ ପୁଣି ଗଛର ଶିରାରେ ଶୁଭିବ ଋତୁଙ୍କ ସ୍ପନ୍ଦନ। ପକ୍ଷୀଙ୍କ କଣ୍ଠରେ ସକାଳର ଆଭା ବିକଶିବ। ଚେତନାର ଦ୍ୱାର ଖୋଲିଯିବ ଏ ସହରର ଉପକଣ୍ଠ ଦେଇ। ସମ୍ପର୍କର ସମୁଦ୍ର ଗର୍ଜିବା। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।